ଓଡ଼ିଶାବାସୀ ଗୋଟେ ମନସ୍ଥ କରିସାରିଛନ୍ତି, ଆମେ ସେହି ସରକାରକୁ ଭୋଟ ଦେବୁ ନାହିଁ ଯାହାର ମୁଖିଆ ଜଣେ ତାମିଲ ପାଣ୍ଡିଆନ ବାବୁ ରହିବେ। ତାମିଲ ବାବୁ ପାଣ୍ଡିଆନ ବାବୁକୁ ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶାବାସୀ ଦେଖିବାକୁ ଚାହୁଁନାହାନ୍ତି। ପରୋକ୍ଷରେ ଶାସନ କରୁଥିଲେ, ଆଗାମୀ ଦିନରେ ପ୍ରତ୍ୟକ୍ଷରେ ପାଣ୍ଡିଆନ ବାବୁ ଶାସନ କରିବା ପାଇଁ ଆଗେ ବଢ଼ାଇଛନ୍ତି ଚାକିରି ଛାଡ଼ିକି। ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଏଇଠି ଧର୍ମେନ୍ଦ୍ର ପ୍ରଧାନଙ୍କର ଲଢ଼ିବା ପ୍ରଶ୍ନ ଉଠୁନାହିଁ, ଏଇଠି ଓଡ଼ିଆଙ୍କର ଅସ୍ମିତା, ଓଡ଼ିଆଙ୍କର ସ୍ୱାଭିମାନର ପ୍ରଶ୍ନ ଆସୁଛି। ତେଣୁକରି ଏ ସରକାର ଆଉ ନାହିଁ। ନାଇଁ ସେ ବିଜେପି ପାଇଁ ଧର୍ମେନ୍ଦ୍ର ପ୍ରଧାନ ବିଜେପି ସମ୍ବଲପୁରରେ ଲଢ଼ିଲେ ବେଶୀ ଫାଇଦା ହେବ, ଅନ୍ୟ ଜାଗାରେ ଲଢ଼ିଲେ ଫାଇଦା ହେବ ନାହିଁ, ସେମିତି ନୁହଁ। ଧର୍ମେନ୍ଦ୍ର ପ୍ରଧାନ ଆମର ବରିଷ୍ଠ ନେତା, ସେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ତାଙ୍କ ଦ୍ୱାରା ବିଜେପିର ବହୁତ ଲାଭ ହେଇଛି। ତାଙ୍କ ନେତୃତ୍ୱରେ, ତାଙ୍କର ଆଶୀର୍ବାଦରେ ବିଜେପି ଆଗକୁ ବଢ଼ି ଚାଲୁଛି। ତେଣୁକରି ବିଜେପି ଧର୍ମେନ୍ଦ୍ର ପ୍ରଧାନ ଯେ ସମ୍ବଲପୁରରେ ଲଢ଼ିଲେ ଲାଭ ହେବ, ଅନ୍ୟ ଜାଗାରେ ଲଢ଼ିବ ଲାଭ ହେବ ନାହିଁ, ସେମିତି କିଛି ନାହିଁ। ପୁରା ବିଜେପିର ଆଶୀର୍ବାଦ ତୃଣମୂଳ ସ୍ତରରୁ ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କ ପ୍ରତି ଅଛି। ତେଣୁକରି ଏବଂ ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଓଡ଼ିଶାବାସୀ ମଧ୍ୟ ଅନେକ ରହିଛନ୍ତି। जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।